ଆଜି ମୋଦିଜୀଙ୍କର ଜନ୍ମଦିନ 17 ସେପ୍ଟେମ୍ବର ଏବଂ ଆଜିଠାରୁ ନେଇକି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମ ସହିତ ଆମର ଦଳୀୟ କାର୍ଯ୍ୟକ୍ରମ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁଥିରେ ବୃକ୍ଷରୋପଣ ଠାରୁ ନେଇକି ସ୍ୱାସ୍ଥ୍ୟ କ୍ୟାମ୍ପ, ବ୍ଲଡ ଡୋନେସନ, ମୋଦିଜୀଙ୍କ ଉପରେ ନେଇକି ପୁସ୍ତକ ବଣ୍ଟନ, ଭିନ୍ନକ୍ଷମ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇକି ସମ୍ମାନିତ କରିବା, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଇଠୁ ବୃକ୍ଷରୋପଣ ଏବଂ ବ୍ଲଡ ଡୋନେସନ ସହିତ ସଶକ୍ତ ନାରୀ କାର୍ଯ୍ୟକ୍ରମ ଡାବୁଗାଁ ରଖାହେଇଛି। ବର୍ତ୍ତମାନ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ନବରଙ୍ଗପୁରରୁ ଏବଂ ଏଠି କଲେକ୍ଟର ଅଫିସରେ ଏବେ ବୃକ୍ଷରୋପଣ କଲୁ। ଏହା ସହିତ ବିରାଟ ଆକାର ବୃକ୍ଷରୋପଣ, ପାଖାପାଖି 2000 ବୃକ୍ଷରୋପଣ ତାରାଗାଁ ପାଖରେ ଅଛି। ଏମିତି ଆଜିଠାରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ, 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ଦିନ ତମାମ ପ୍ରତିଦିନ ପାଇଁ କାର୍ଯ୍ୟକ୍ରମ ଅଛି। ଅତଏବ ମୋଦିଜୀ ଯେଉଁ ପ୍ରକାର ସେବା ଦେଉଛନ୍ତି ଦେଶକୁ, ଆଜି ତାଙ୍କ ପବିତ୍ର ଜନ୍ମଦିନରେ ପ୍ରାର୍ଥନା କରିବା, ତାଙ୍କର ଦୀର୍ଘାୟୁ କାମନା କରିବା ଏବଂ ସୁସ୍ଥ ସବଳ ରହିକି ଭାରତ ମାତାକୁ ବହୁତ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି ସେବା କରିଥାନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଏତେ କାମ କରୁଛନ୍ତି, ଆମେ ସମସ୍ତେ ସେ କାମର ଗୋଟେ ଭାଗି ହେବା। ଆଜି ଭାରତ ବର୍ଷର ଗୋଟେ ଖୁସିର ଦିନ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନ। ମା ଭଣ୍ଡାମଣି ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କୁ। ଆଜି ଜନ୍ମଦିନରେ ମୋଦିଜୀଙ୍କର ସାରା ଓଡ଼ିଶାରେ 75 ଲକ୍ଷ ଗଛ ଲାଗୁଛି। ଆଉ ଧନ୍ୟବାଦ ଦେବି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଡିଏଫ୍ଓଙ୍କୁ ମଧ୍ୟ। 15 ଦିନ ଆଗରୁ ପ୍ରତ୍ୟେକ ପଞ୍ଚାୟତରେ 500 500 ଗଛ ପଠାହେଇଛି। ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ, ସ୍କୁଲରେ, ସମସ୍ତ କାର୍ଯ୍ୟାଳୟରେ ଆଜି ଗଛ ଲଗା ହେଉଛି। ଆଉ ଆଜି ଆମେ ଆସିଥିଲୁ, କଲେକ୍ଟରଙ୍କ ଅଫିସରେ ଗଛ ଲଗାଉଛୁ। ଆଜି ରକ୍ତଦାନ ଶିବିର ମଧ୍ୟ ମାରବାଡ଼ି ଯୁବ ମୋର୍ଚ୍ଚା ତରଫରୁ ହେଇଥିଲା। ଆଉ ଏଇ ଯେଉଁ ସେବା ପଖୱାଡ଼ା ଚାଲିଛି, ଦୀର୍ଘ 15 ଦିନ, 2 ତାରିଖ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର, ମେଡ଼ିକାଲ ଚେକଅପ୍, ବୁଦ୍ଧିଜୀବୀ ମାନଙ୍କର ସମ୍ମିଳନୀ, ହସ୍ପିଟାଲକୁ ଯାଇ ଫଳ ବଣ୍ଟନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏଇସବୁ ଜିନିଷ 15 ଦିନ ଧରିକରି ଚାଲିବ। ଆଉ ଯଶସ୍ୱୀ ମୋଦିଜୀଙ୍କର, ସେ ଯେମିତି ଦେଶକୁ ସେବା କରୁଛନ୍ତି, ଆଉ ତାଙ୍କୁ ଆଜି ଯେଉଁ ଗଛ ଲଗା ହେଉଛି, ନବରଙ୍ଗପୁର ଜିଲ୍ଲା କି ସାରା ଭାରତ ବର୍ଷର ଶ୍ରେଷ୍ଠ ଉପହାର ଭଳି ଏଇଟା ମୋତେ ମନେ ହେଉଛି ଆଉ ଖୁସି ବି ଲାଗୁଛି।